ଆଜି ଆମେ ବୁଲିଯିବା ଗୋଟେ ସ୍ପେଶାଲ ଜାଗା। ଆପଣମାନେ ରେଡି ତ? ରିସେଣ୍ଟଲି ମୁଁ ଯାଇଥିଲି ଗୋଟେ ମେଳା ବୁଲିବାକୁ। ସେଠି ଏତେ ଜିନିଷ ମିଳୁଥିଲା, ମୁଁ କହିକି ସାରିପାରିବିନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ ଏଇ ସୁନ୍ଦର ସୁନ୍ଦର ଏସି ବ୍ଲାଙ୍କେଟ୍। ତାପରେ ଦେଖିଲି କାଠରେ ବନିଥିବା ଏଇ ସୁନ୍ଦର ଫ୍ଲାୱାର ଭେସ୍। ମେଳାରେ ମୋତେ ସବୁଠୁ ସୁନ୍ଦର ଲାଗିଥିଲା ଏଇ କଲରଫୁଲ ଲ୍ୟାମ୍ପ। 700 800ରୁ 5000 ପର୍ଯ୍ୟନ୍ତ ଥିଲା ୟାର ପ୍ରାଇସ୍, କିନ୍ତୁ ଏତେ ସୁନ୍ଦର କାମ ହେଇଥିଲା ଏଥିରେ। ରାଧା କୃଷ୍ଣ ଠାରୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଫ୍ଲାୱାର ଡିଜାଇନ, କ'ଣ କ'ଣ ମିଳୁନଥିଲା! ଡ୍ରଇଂ ରୁମ୍ରେ ଗୋଟେ ଏମିତି ଲ୍ୟାମ୍ପ ରଖିଦେଲେ ଆଉ କିଛି ଦରକାର ନାହିଁ। 500 600 ଟଙ୍କାରେ ମିଳୁଥିଲା ଏଇ ଏସି ବ୍ଲାଙ୍କେଟ୍ ଗୁଡ଼ିକ। କଲମକାରୀ ସମ୍ବଲପୁରୀଠୁ ଆରମ୍ଭ କରି କାଞ୍ଜିବରମ ପର୍ଯ୍ୟନ୍ତ ସବୁ ପ୍ରକାର ଶାଢ଼ୀ ମିଳୁଥିଲା ସେ ମେଳାରେ। ଏଇଟା କୋଉ ମେଳା ହେଇଥିବ ବୋଲି ଆପଣ ଭାବୁଛନ୍ତି, କମେଣ୍ଟରେ ଲେଖନ୍ତୁ। ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଡିଜାଇନର କୁସନ କଭର ସହିତ କୁସନ ମିଳୁଥିଲା। ପିଓର କଟନରେ ସୁନ୍ଦର ସୁନ୍ଦର ପ୍ରିଣ୍ଟର ଡ୍ରେସ୍ ପିସ୍ ମିଳୁଥିଲା। ଷ୍ଟିଚ୍ କରାହେଇଥିବା କୁର୍ତ୍ତି ମଧ୍ୟ ମିଳୁଥିଲା। ଏଇ କଲରଫୁଲ ଲ୍ୟାମ୍ପଟା ତ ମୋ ମନ ଜିତି ନେଲା। ଦୁଆରେ ଝୁଲେଇବା ପାଇଁ ସୁନ୍ଦର ସୁନ୍ଦର ତୋରଣ ମିଳୁଥିଲା। ହୋମ୍ ଡେକର ଆଇଟମ୍ ଏତେ ପ୍ରକାରର ମିଳୁଥିଲା, ମୁଁ କ'ଣ କିଣିବି କନଫ୍ୟୁଜ୍ ହେଇଗଲି। 400-500ରୁ 2-3 ହଜାର ପର୍ଯ୍ୟନ୍ତର ହୋମ୍ ଡେକର ମିଳୁଥିଲା। ଏଇଠି ମୁଁ ଦେଖୁଥିଲି କିଛି ପୂଜା ଜିନିଷ। ସେଣ୍ଟେଡ୍ କ୍ୟାଣ୍ଡେଲ୍ ତ ଏତେ ମାତ୍ରାରେ ମିଳୁଥିଲା, ବାସ୍ ତାର ପ୍ରାଇସ୍ ମୋତେ ଟିକେ ଅଧିକ ଲାଗିଲା। 300-400 ଟଙ୍କା ଗୋଟେ ଗୋଟେ କ୍ୟାଣ୍ଡେଲର ରେଟ୍ ଥିଲା। କଲରଫୁଲ୍ ଲ୍ୟାମ୍ପର ଆଉ ବି ଗୋଟେ ଦୋକାନ ମୋତେ ମିଳିଗଲା। ବାଉଁଶ ତିଆରି ପାଛିଆ, ଫ୍ଲାୱାର ଭେସ୍, କଫି ମଗ୍ ସବୁ ମିଳୁଥିଲା ଏଇଠି। ଏଇ ମେଳାରେ ଲାଗିଥିବା ଷ୍ଟଲ୍ ଗୁଡ଼ାକ ସବୁ ଅଲଗା ଅଲଗା ଷ୍ଟେଟ୍ରୁ ଆସିଥିଲା। ଏଇ ଲ୍ୟାମ୍ପରେ ହେଇଥିଲା ମଧୁବନୀ ପ୍ରିଣ୍ଟ ଆଉ ଏଇ ଷ୍ଟଲ୍ଟା ବୃନ୍ଦାବନରୁ ଆସିଥିଲା। କାନ୍ଥରେ ଝୁଲେଇବା ପାଇଁ ଏଇ ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ସବୁ ଆସିଥିଲା ରାଜସ୍ଥାନରୁ। ଦୁଇଟାର ପ୍ରାଇସ୍ 500 ରୁପିଜ୍ ଥିଲା। ଆଉ ଦେଖନ୍ତୁ, ଆମ ଜଗନ୍ନାଥଙ୍କୁ ନଡ଼ିଆର ଖୋଳରେ ବନା ହେଇଛି। ଲୋକମାନେ କେତେ କ୍ରିଏଟିଭ୍ ଆଉ କେତେ କଳା ଲୁଚି ରହିଛି ଆମ ଓଡ଼ିଶାରେ। ଦେଖୁଛନ୍ତି, ମାଟିର କେତେ ବଡ଼ ବଡ଼ ଦନ୍ତା ହାତୀ ସବୁ ବନିଛି। ଫ୍ଲାୱାର ଭେସ୍ ମଧ୍ୟ ମାଟିର ବହୁତ ସୁନ୍ଦର ଥିଲା। ମେଳାର ଜିନିଷ ଟିକେ ଦାମିକା ସତ, କିନ୍ତୁ ତାର କାରୁକାର୍ଯ୍ୟ ଯେମିତି ହେଇଥାଏ, ସେ ଜିନିଷ ଆପଣଙ୍କୁ ଆଉ କୋଉଠି ମିଳିବନି। ରାଜସ୍ଥାନରୁ ଆସିଥିଲା ଏସବୁ ଶାଢ଼ୀ, ଲେହେରିଆ, ବାନ୍ଧନୀ ପ୍ରିଣ୍ଟର। ତାର ଡ୍ରେସ୍ ପିସ୍, ବେଡସିଟ୍ ବି ଆଭେଲେବଲ୍ ଥିଲା। ନେକ୍ସଟ ଗୋଟେ ଦୋକାନ ଥିଲା, ଯୋଉଠିକି ପେଣ୍ଟିଂ ମିଳୁଥିଲା। କପଡ଼ାରେ 3D painting ହେଇଥିଲା। ପେଣ୍ଟିଂ ସବୁ ଏତେ ନେଚୁରାଲ ଆଉ ଜୀବନ୍ତ ଲାଗୁଥିଲା, ଇଚ୍ଛା ହଉଥିଲା ସବୁ କିଣିକି ନେଇ ଆସିବା ପାଇଁ। ୟାକୁ ବାଇଣ୍ଡିଂ କରି ଡ୍ରଇଂ ରୁମରେ ଲଗେଇଲେ ଖୁବ୍ ସୁନ୍ଦର ଦେଖାଯିବ। ଏଇ ଦୋକାନରେ ଘର ସଜେଇବା ପାଇଁ କାଚ ନିର୍ମିତ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଥିଲା। ଏଇ ଲ୍ୟାମ୍ପ ଗୁଡ଼ାକ ମୋତେ ବହୁତ ପସନ୍ଦ ଆସିଥିଲା। ପୁଅ ପିଲାମାନଙ୍କ ପାଇଁ କଲରଫୁଲ୍ ଏମିତି ରେଡିମେଡ୍ ସାର୍ଟ ସବୁ ମିଳୁଥିଲା। ମୁଁ ପୁଅ ପିଲାମାନଙ୍କର ଏତେ କଲରଫୁଲ୍ ସାର୍ଟ କେବେ ଦେଖିନଥିଲି। ଆଉ ସମସ୍ତଙ୍କର ଫେଭରାଇଟ୍ ଡ୍ରିମ୍ କ୍ୟାଚର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଥର ନିର୍ମିତ ଜୁଏଲାରୀ ସବୁ ମିଳୁଥିଲା, ବାସ୍ ୟାର ପ୍ରାଇସ୍ ମୋତେ ଟିକେ ଅଧିକ ଲାଗିଲା। ଏଇ ମାଟିର ଜିନିଷ ଗୁଡ଼ାକ କିନ୍ତୁ ବହୁତ ଶସ୍ତା ଆଉ ସୁନ୍ଦର ଥିଲା। ଫ୍ଲାୱାର ପଟ୍ ଠାରୁ ଆରମ୍ଭ କରି ପ୍ଲେଟ୍, କପ୍, ଆଚାର ଲୁଣ ରଖା ସବୁ ମିଳୁଥିଲା। ଏଇ ମେଳାରେ ବହୁତ ସାରା ଜୁଏଲାରୀ ମଧ୍ୟ ମିଳୁଥିଲା। ଚୁଡ଼ି, ହାର ଠାରୁ ଆରମ୍ଭ କରି ସବୁ କିଛି। ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳୁଥିଲା ଏଇ ମେଳାରେ। ନେକଲେସ୍ ଗୁଡ଼ାକର ପ୍ରାଇସ୍ 700 800 ରୁପିଜ୍ ଥିଲା। ଚୁଡ଼ି ଗୁଡ଼ାକର ପ୍ରାଇସ୍ 500 600 ରୁପିଜ୍ ଥିଲା, ଯୋଉଟାକି ମୋତେ ଟିକେ ଅଧିକ ଲାଗିଥିଲା, ବଟ୍ ବହୁତ ୟୁନିକ୍ ପିସ୍ ଥିଲା, ଯୋଉଟା ଆପଣଙ୍କୁ ନର୍ମାଲ ଦୋକାନରେ କେବେ ହେଲେ ମିଳିବନି। ଫୁଲ କୁଣ୍ଡ ଏତେ ସୁନ୍ଦର ମିଳେ, ମୋତେ ଜଣା ନଥିଲା। ଏଇ ମେଳାରେ ଦେଖନ୍ତୁ, କେତେ କଲରଫୁଲ୍ ପ୍ରିଣ୍ଟେଡ୍ ଆଉ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ସବୁ ମିଳୁଛି। ନେକ୍ସଟ ମୁଁ ଯୋଉ ଦୋକାନକୁ ଯାଇଥିଲି, ସେଇଠି ଲୁହା ନିର୍ମିତ ହୋମ୍ ଡେକର ଆଇଟମ୍ ସବୁ ଥିଲା। ଲୁହାରେ ବନିଥିବା ଚୁଡ଼ି ଷ୍ଟାଣ୍ଡ, କ୍ୟାଣ୍ଡେଲ ଷ୍ଟାଣ୍ଡ ସବୁ ଏଇ ଦୋକାନରେ ମିଳୁଥିଲା। ସୂର୍ଯ୍ୟ, ଗଣେଶ, ଏଇସବୁ ୱାଲ୍ ହ୍ୟାଙ୍ଗିଂ ସବୁ ମିଳୁଥିଲା। ଏସବୁ ରୁମ୍ରେ, ଡ୍ରଇଂ ରୁମ୍ରେ କାନ୍ଥରେ ଲଗେଇ ସଜେଇ ପାରିବେ। 100 200 ଟଙ୍କାରୁ 5000 ପର୍ଯ୍ୟନ୍ତ ସବୁ ରେଟ୍ର ହୋମ୍ ଡେକର ଏଇଠି ମିଳୁଥିଲା। ଫୁଲ କାହାକୁ ନ ପସନ୍ଦ? ଏଇ ମେଳାରେ ବହୁତ ସୁନ୍ଦର ସୁନ୍ଦର ନୂଆ ଡିଜାଇନର ଆର୍ଟିଫିସିଆଲ ଫୁଲ ସବୁ ମିଳୁଥିଲା। 10 ଟଙ୍କା, 20 ଟଙ୍କା ପିସ୍ରୁ ଆରମ୍ଭ କରି ବହୁତ ଦାମୀ ଦାମୀ ଫୁଲ ଏଇଠି ମିଳୁଥିଲା। ଫୁଲକୁଣ୍ଡର ଆଉ ବି ଗୋଟେ ଦୋକାନ ମୋତେ ମିଳିଥିଲା। ତୁଳସୀ ଚଉରା ମଧ୍ୟ ବହୁତ ସୁନ୍ଦର ଡିଜାଇନର ଏଇ ମେଳାରେ ମିଳୁଥିଲା। ଏଇ ପୂଜା ଷ୍ଟଲଟି ବୃନ୍ଦାବନରୁ ଆସିଥିଲା। ୟାଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଦୀପର କଲେକ୍ସନ ଥିଲା, ବହୁତ ୟୁନିକ୍ ଦୀପ। ନର୍ମାଲି ଆମ ଦୋକାନ ମାନଙ୍କରେ ଏମିତି ଦୀପ ସବୁ ମିଳେନି। ମୁଁ ଏଇଠୁ ଗୋଟେ ଦୀପ କିଣିକି ଆଣିଥିଲି। ଦୀପ ଗୁଡ଼ିକ କିନ୍ତୁ ପିତ୍ତଳରେ ବନିନଥିଲା, ଗନ୍ ମେଟାଲରେ ବନିଥିଲା। ଏଇ ଦୋକାନରେ ବି ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ସବୁ ମିଳୁଥିଲା 200 300 ଟଙ୍କା ପ୍ରାଇସ୍ରେ। ବଡ଼ ବଡ଼ ଇୟରିଂ ଯଦି ଆପଣ ପିନ୍ଧନ୍ତି, ତାହେଲେ ଏମିତି ମେଳା ତ ଆପଣ ନିହାତି ଯିବା ଦରକାର। ଦେଖନ୍ତୁ, ଜଗନ୍ନାଥ ଭଗବାନଙ୍କୁ ମାଣ ଉପରେ ବନା ହୋଇଥିଲା। ଏଇ ଷ୍ଟଲଟା ଓଡ଼ିଶାର ଥିଲା। ଦେଖନ୍ତୁ, ଓଡ଼ିଶାର ଲୋକମାନେ କେତେ କ୍ରିଏଟିଭ୍। ଡ୍ରେସ୍ ପିସ୍ ଯଦି ଆପଣ ସିଲେଇ କରିକି ପିନ୍ଧନ୍ତି, ବହୁତ ୟୁନିକ୍ କଲେକ୍ସନ ସବୁ ଏଇଠି ମିଳୁଥିଲା। ଏଇ ପୂଜା ଦୋକାନରେ ପିତ୍ତଳ ଜିନିଷ ଉପରେ ସବୁ କଲର କରାହେଇଥିଲା, ଯୋଉଟାକି ବହୁତ ସୁନ୍ଦର ଦେଖା ଯାଉଥିଲା। ବାସ୍ ପ୍ରାଇସ୍ ବି ୟାର ଟିକେ ଅଧିକ ଥିଲା। କିଛି ହୋମ୍ ଡେକର ଆଇଟମ୍ ବି ପିତ୍ତଳର ଏଇଠି ମିଳୁଥିଲା। ନେକ୍ସଟ ବାଉଁଶ ତିଆରିର ଗୋଟେ ଦୋକାନ ମିଳିଥିଲା, ଯୋଉଠିକି ବାଉଁଶର କଫି ମଗ୍, ପାଛିଆ, ଫ୍ରୁଟ୍ ବାସ୍କେଟ୍, ବ୍ୟାଙ୍ଗେଲ ଷ୍ଟାଣ୍ଡ, ଫ୍ଲାୱାର ଭେସ୍ ଆଦି ସବୁ ମିଳୁଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। Thank you for.